ଟୁଆଁ ଟୁଇଁ ଜଙ୍ଗଲକୁ କାଠ ଆଣିବାକୁ ଗଲେ। ବାଘ ମାମୁଁ ପଚାରିଲା, ତୁମେ କିଏ ରେ? କାଠ କ'ଣ କରିବ? ନା, ଆମେ ପିଠା କରିବୁ। ଆଚ୍ଛା, ପିଠା କରିବ? ତାହେଲେ ମୋ ପାଇଁକି ରଖିବ ଆଉ। ଟୁଆଁ ଟୁଇଁ ପିଠା କରି ଖାଉ ଖାଉ ସବୁତକ ପିଠା ଖାଇଦେଲେ। ବାଘ ମାମୁଁ ପାଇଁ ଆଉ କିଛି ନାହିଁ। ବାଘ ମାମୁଁ ପିଠା ମାଗିବାରୁ ଗୋଡ଼ି ପଥର ବାଟି ପିଠା କରି ବାଘ ମାମୁଁକୁ ଧରେଇଦେଲେ। ବାଘ ମାମୁଁ ଯେମିତି ସେ ପିଠା ଖାଇଛି ସବୁ ଦାନ୍ତ ଚୁନା। ଇଏ ହେଉଛି ଆଜ୍ଞା ଆମ ପିଲା ବେଳର ଟୁଆଁ ଟୁଇଁ ଗପ। ଆଉ ଆଜିର ଟୁଆଁ ଟୁଇଁ ଗପରେ ଟୁଆଁ ଟୁଇଁକୁ ଜଙ୍ଗଲ ଯିବାକୁ ପଡ଼ିବନି, କାରଣ ଘରେ ଘରେ ଏବେ ଗ୍ୟାସ୍। ଟୁଆଁ ଟୁଇଁ ଆଜି ଗ୍ୟାସରେ ପିଠା କରି ଖାଉଛନ୍ତି। କିନ୍ତୁ ଏ ବାଘ ମାମୁଁ କ'ଣ ତାଙ୍କ ପିଛା ଛାଡୁଛି? ବାସ୍ନା ଶୁଙ୍ଘି ଶୁଙ୍ଘି ଆସି ହାଜର ପିଠା ଖାଇବାକୁ। ହେଲେ ଏ ଯୁଗର ଟୁଆଁ ଟୁଇଁ ଟିକେ ଅଲଗା। ପିଠାରେ ପୁଳାଏ ଆଳୁ ପୁର ଦେଇ ବାଘ ମାମୁଁକୁ ଖାଇବାକୁ ଧରେଇ ଦେଲେ। ଆଉ ସେ ପିଠା ଖାଇ ବାଘ ମାମୁଁର ସୁଗାର ଲେବଲ ପୁରା ହାଇ। ସେ ଏବେ ଯାଇ ମେଡିକାଲରେ। ଆଜ୍ଞା, ସେ ଯୋଉ ଯୁଗର ଟୁଆଁ ଟୁଇଁ ଗପ ହଉନା କାହିଁକି, ବିଚରା ଏ ବାଘ ମାମୁଁର ପିଠା ଖାଇବା ଲୋଭ ପାଇଁ ତାକୁ ସବୁ ଟୁଆଁ ଟୁଇଁ ଗପରେ କଷ୍ଟ ସହିବାକୁ ପଡୁଛି।